ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଜି ବହୁତ ଦିନ ପରେ ଗୋଟେ ବହୁତ ସୁନ୍ଦର କୃଷ୍ଣଙ୍କ ଉପରେ ଆଧାରିତ ଭଜନ ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୋଇଛି। ଏ ଗୀତଟିକୁ ସୁନ୍ଦର ଭାବେ ଲେଖିଛନ୍ତି ନିରୁପମା ଦେବୀ, ଆଉ ସଙ୍ଗୀତରେ ସଜେଇଛନ୍ତି ଜନାର୍ଦ୍ଦନ ଭୂୟା ସାର। ଏ ଗୀତଟିକୁ ମୁଁ ଗାଇଛି, ତେଣୁ ଆପଣମାନେ ସମସ୍ତେ ଏ ଗୀତଟିକୁ ଦେଖିବା ପାଇଁ ଶୁଣିବା ପାଇଁ ମ୍ୟୁଜିକ୍ ଫିଲ୍ମ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। कृष्ण साही, कृष्ण साही।